ଆଜ୍ଞା, 3 ଦିନ ଧରିକି ଲଗାତାର ବର୍ଷା ହେଲା। ଆମେ ଘର ଭିତରେ 3-4 ଜଣ ଚଳିଥିଲୁ, ମା, ମୁଁ, ମୋ ସ୍ତ୍ରୀ, ଝିଅ। ବାହାର ଆଡ଼କୁ କାନ୍ଥ ଭାଙ୍ଗିକି ପଡ଼ିଗଲା ସାର। ଆମକୁ ରହିବାକୁ କ'ଣ ବ୍ୟବସ୍ଥା କରିଦେଇଥିଲେ ଆମେ ରହିଥାନ୍ତୁ। ସରକାର ଆମକୁ ରହିବା ବ୍ୟବସ୍ଥା କରନ୍ତୁ। ଘର କାନ୍ଥ ବାହାରେ ଆଡ଼େ ପଡ଼ିଛି, ଭିତର ଆଡ଼େ ପଡ଼ିଥିଲେ ଆମେ ସମସ୍ତେ ମରିଯାଇଥାନ୍ତୁ। କାଲି ବର୍ଷା କମିଛି, ଆଉ ପରିସ୍ଥିତି କେମିତି ଅଛି କ'ଣ କହିବେ ସାର୍? ବର୍ଷାର ମାତ୍ରାଟା କାଲି ଅପେକ୍ଷା ଆଜି ଟିକେ କମିଛି। ଗଲା କାଲି ତ ହୋଇଥିଲା 180 1 mm ହୋଇଥିଲା, ଆଜି 66 mm ଅଛି। ତଥାପି ବି ପାଣିଟା ଟିକେ ଅଛି, ଆଉ ଲୋ ଲାଇନ୍ ଏରିଆ ଯେଉଁଟା ଅଛି ତାହିଁରେ ଟିକେ ରିସିଟ୍ କରିଯାଇଛି। ଆମର 2 ଯେଉଁଟାକି ମେଜର୍ ଜାଗା ଯାକ ଯେଉଁଟା ଅଛି, କାଙ୍ଗୁରକୁଣ୍ଡା ଆଉ ପଟେରୁ, ଏବେ ପର୍ଯ୍ୟନ୍ତ ସେଇଟା କ୍ଲିଅର୍ ହୋଇପାରିନି, ସେଇଟା ଓଭରଫ୍ଲୋ ହୋଇକରି ଯାଉଛି। ତା ସହିତ ଆଉ ଗୋଟେ ଅଛି ଆମର ଯେଉଁ ମହାରାଜ ପଲ୍ଲୀ କିକାନ ପାଲିଛି, ସେଇଠି ଟିକେ ଓଭରଫ୍ଲୋ ହୋଇଛି। ଆଉ ବାକି ରହିଲା ଆମର ଯେଉଁ ଇଭାକୁଏସନ୍ର, ଯେଉଁଟାକି କାଲି ଆମର ଯେଉଁ ରଖିଥିଲୁ 1767 ଲୋକଙ୍କୁ, ସେମାନେ ଆଜି ପର୍ଯ୍ୟନ୍ତ ସେଇ ସେଣ୍ଟର୍ମାନଙ୍କରେ ଅଛନ୍ତି, ଯେହେତୁ ତାଙ୍କର ଘର ଯାକ ଉଦା ହୋଇକରି ଅଛି ଏବଂ ସେଥିପାଇଁ ସେମାନଙ୍କୁ ସେଠି ଖାଦ୍ୟପେୟ ଦେଇକରି ରଖିଛୁ। ସେଇଟା ବଣ୍ଡାଘାଟି ଏରିଆରେ ଯେଉଁଟାକି କ୍ଷୟକ୍ଷତି, ଯେଉଁଟା ରାସ୍ତାଟା ହୋଇଛି ଲ୍ୟାଣ୍ଡସ୍ଲାଇଡ଼୍ ହୋଇଥିଲା, ସେଇଟା ବର୍ତ୍ତମାନ ପାଣିଟା କମିଯାଇଛି, ଲୋକମାନେ ଯାତାୟାତ କରିପାରୁଛନ୍ତି। କିନ୍ତୁ ଘରଦ୍ୱାର ରିପୋର୍ଟ ଯାକ ଏବେ ଆସୁଛି, ଆଉ ତଥାପି ସେଇ କୋରିପୁଟ ଅଞ୍ଚଳର ଯେଉଁ ତହସିଲଦାର କହିବା ଅନୁସାରେ ପ୍ରାୟ 60-70 ଘର ପାର୍ଟିଲି ଡ୍ୟାମେଜ୍ ହୋଇଛି ବୋଲି ସେ ରିପୋର୍ଟ କରୁଛନ୍ତି। ଆଉ ରହିଲା ଆମର ଯେଉଁଟାକି ତଳୁଆଞ୍ଚଳ, ଯେଉଁଟାକି ସେମାନଙ୍କର ଘର ଆସେସମେଣ୍ଟ ଚାଲିଛି। ଆଉ କ୍ରପ୍ ଡ୍ୟାମେଜ୍ର ଯେଉଁ ସବମର୍ଜ ଏରିଆ, ଆମର ଏଗ୍ରିକଲଚର ଅଫିସର ପ୍ରାୟ 8000 ହେକ୍ଟର ସବମର୍ଜ ହୋଇଛି ବୋଲି ସେ କହୁଛନ୍ତି। ତାପରେ ଆସେସମେଣ୍ଟ ବି ଚାଲିଛି, କେଉଁଟା ନଷ୍ଟ ତ ଏପର୍ଯ୍ୟନ୍ତ ଆମେ କହିପାରୁନୁ, କାହିଁକିନା ପାଣିଟା ବୁଡ଼ିକିରି ଯେଉଁ ଅଛି ଚାଷ ଜମିରେ, ସେଇଟା କ୍ଲିଅର୍ ହୋଇଗଲେ ଯାଇ ଚାଷ କେତେ କ୍ଷତି ହୋଇଛି ଜଣାପଡ଼ିଯିବ।